ତୁମୁଡ଼ିବନ୍ଧ ତହସିଲ ଅଧୀନରେ ଥିବା ସମସ୍ତ ରାଜସ୍ୱ ମଣ୍ଡଳର ଲୋକମାନଙ୍କ ନିମନ୍ତେ ବୁଧବାର ଦିନ ଏକ ରାଜସ୍ୱ ମେଳା ଅନୁଷ୍ଠିତ ହୋଇଯାଇଥିଲା। ଏହି ରାଜସ୍ୱ ମେଳା ଜରିଆରେ ସ୍ଥାନୀୟ ତହସିଲଦାର ସୁବାଶିଷ ପାଲଟା, ଆଟସିନାଲ ତହସିଲଦାର ଓ ବରିଷ୍ଠ କିରାଣୀ ଉପସ୍ଥିତ ହିତାଧିକାରୀଙ୍କୁ ରାଜସ୍ୱ ଲୋକ ସହିତ ବିଭିନ୍ନ ଯୋଜନା ବାବଦରେ ଅବଗତ କରିଥିଲେ। ତହସିଲଦାରଙ୍କ ନେତୃତ୍ୱରେ 750 ଜଣ ହିତାଧିକାରୀଙ୍କୁ ଜମିପଟ୍ଟା ବଣ୍ଟନ କରାଯାଇଥିଲା। ତୁମୁଡ଼ିବନ୍ଧ ତହସିଲରେ 11ଟି ରାଜସ୍ୱ ମଣ୍ଡଳର ସ୍ଥିରୀକୃତ ହିତାଧିକାରୀଗଣ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ତୁମୁଡ଼ିବନ୍ଧ ରାଜସ୍ୱ ନିରୀକ୍ଷକ ଶୁଭେନ୍ଦ୍ର ସାହୁ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସମସ୍ତ ରାଜସ୍ୱ ନିରୀକ୍ଷକ, ସୁପରଭାଇଜର ତଥା ତହସିଲ କର୍ମଚାରୀଗଣ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କଣ୍ଟିନ୍ୟୁସ୍ ପ୍ରୋସେସ୍ ଆମର ଜଙ୍ଗଲ ଜମିରେ ପାଖାପାଖି 3000 ପଟା ଦେବାର ଅଛି, ଆହୁରି ପ୍ରୋସେସ୍ ଚାଲିଛି, ଯେତିକି ହେଉଥିବ ସେ ପର୍ଯ୍ୟାୟରେ ପର୍ଯ୍ୟାୟକ୍ରମେ ପଟା ଯିବ। ଆସିଥିଲି ଆରେ ଆଜ୍ଞା ଡକେଇଥିଲେ, ଜଙ୍ଗଲ ଜମି ପଟା ମିଳିବା ପାଇଁ ଆରେ ଆଜ୍ଞା ବି କହିଥିଲେ, ତେଣୁ ତହସିଲଦାର ଟୁ ପଟା ପାଇଥିଲି। ବହୁତ ଦିନ ଅପେକ୍ଷା କରିଥିଲି। Revenue fair inside the tehsil premise of Tumudibandh, and we have distributed around 1200 ROWs and individual forest right to the beneficiaries, and they have also been aware about the services that is been provided by the revenue and disaster management department. Tumudibandhru Simanchal Sahunko report, A1 Odisha. Brilliant Race Bisuddha Nadiya Tela, ghana lamba o palakesara mulamantra.